दुर्भं सौभित लंगलं समुसलं कदंबरी चंचलं रत्नाडंबर कुंडलं भुजबळी रत्नंत भुमंडलं वज्राभामळ चारुगंड जुगलं नागेन्द्र चुडज्जलं संग्रामे चपलं शशांक धवलं श्रीकामपाळं भजे। नमस्कार सज्जन वृंद, आज अध्याय आम बलरामंकर जो सात हाथर बलराम एकुश हाथर कन्या रेवती सहित किभली भाव में बहुत संपन्न होता से संपर्क आज आम आलोचना करवा। अतीतारे थिले जो सत्यजुगरे जो महाराजा रेवत थिले सत्यजुगरे महाराजा रेवत थिले एवं से बहुत धर्मात्मा राजा थिले एवं तांकर कन्या नाम होता कन्या जन्म होते दीप अग्नि एक कन्या आविर्भाव होता एवं से कन्या से अत्यंत सुंदरी एवं शुभ लक्षणयुक्ता एवं सदाचारी गुणवान एवं प्रतिभावान थिले से कन्यार नामकरण करा जाइथला रेवती। एवं जेतेबेले से विवाह योग्य हेले जेतेबेले रेवती विवाह योग्य हेले सेतेबेले तांकर पिता रेवत तांकु पचारिले जे तार इच्छा से काहाकु विवाह करिवे। सेतेबेले जो रेवती कहिथिले जे पृथ्वीर सबुठारु जे श्रेष्ठ सबुठारु बलवान पुरुष को से विवाह करने चाहूँ तेणु पृथ्वी सारा जो रेवत खोजिले कन्या विवाह निमन्ते योग्यतम वरर सन्धान से पृथ्वी सारा बुलिले मात्र से भाई कौन सी कन्या निमन्ते सुजोग वर से पाइले सुजोग वरंकर से खोजी पाइले ना। तापर से कौन कले ना निजर कन्या रेवती को नहीं ये समस्या समाधान निम्ते से ब्रह्मलोक यात्रा कले ब्रह्मलोक जा से ब्रह्मा ठारू किसी मार्गदर्शन पाइवा निम्ते से ब्रह्मा निकट में ब्रह्मलोक पहुँचले एवं ब्रह्मा को से प्रार्थना कले एवं ब्रह्मा को से कहले जे बलशाड़ी सबुठू बलशाड़ी कौन सी एक पुरुष ता सहित मोर कन्या बह हेब तेणु आपड़ ये मत सहयोग करतु। से ब्रह्मा कही सबुठू बलशाड़ी होती बलराम ना से कही बलराम से अच्छा वर्तने से अवतीर्ण होती तेणु बलराम सहित बलराम को साक्षात करने ये जो रेवत कण कले ब्रह्मा को प्रणाम करे सारी ब्रह्मा मार्गदर्शन पाई सारी से निजर कन्या को नहीं से सीधासड़क पृथ्वी लोक को चली आसिले। एवं जेतेबेले नारद बद्ध यही खबर जे रेवत कन्या रेवती सहित रेवती सांगे धरी जो बलराम सहित बहुत देवाई आसुँचे नारद श्रीकृष्ण को यही कथा कही तापर जितेबाला श्रीकृष्ण जितेबाला एक कथा कहीदेले से दुईज जाक पृथ्वी लोक पहुँची गले रेवत एवं रेवती पृथ्वी लोक पहुँची गले से देखिले जे पृथ्वी रे जो लोक मानकर प्राणी मानकर आकार बहुत छोट इमाने बहुत लंबा तेणु यही माने से माने बहुत लंबा तांकठारु पृथ्वी रे जो मनुष्य मानकर आकार तीन गुण से मानकठारु आहुरी तीन गुण क्षुद्र तेणु ये रेवत से चिंतित हो पड़े एवं बलराम पाखे पहुँची देखिले बलराम उच्चता बद्ध तांकर कन्यार उच्चता ठारु बहुत कम तेणु से चिंतित हो पड़े एवं सेतेबेले यार कारण से पचारे बलराम को बलराम को तो सब कथा वर्णना कले किभली भाव में मो कन्या सहित आपणकर विवाह संपन्न हेबो तेणु आपणकर उच्चता ठारु मो कन्यार उच्चता बहुत बड़ तेणु सेतेबेले बलराम कहिथिले जे आपण जेतेबेले ब्रह्मलोक को गले सेही समय रे पृथ्वी लोक को फेरिबा समय रे इहारी मध्य रे जो पृथ्वी पृष्ठ रे सत्ययुग एवं त्रेता युगर अवसान घटी वर्तमान द्वापर युगर आरंभ होइछि तेणु से जितेबाला चिंताग्रस्त हेले तेणु मो कन्या को आपण ताले किभली भाव में बहुत करेंगे सेतेबेले कौन हैला ना से तांकर जो तीन गुण बड़ जे आपणकर आपणकर मोर कन्या से तीन गुण अधिक लंबा तेणु दुईक मध्य किभली बहुत संपन्न हेब से बलराम कौन करते ना एक हाथर यो लंबा रेवती को से लिंग निजर जो लंगल निजर आयुध जो लंगल लंगलर जो अग्रभाग द्वारा तांकर मस्तक को लगे तल को चापीवाक लगे एवं धीरे धीरे दबे दबे तांकर उच्चता को कम करदे सात हाथ करदे बलराम सहित तांकर उच्चता सात हाथ ठारू मध्य आहुरी छोट हो गला जहाँफल बलराम एवं रेवती यही भाव में बहुत संपन्न होता किंतु आउ गोटे कहानी रे जो रेवती बहुत संपर्क टी अलग प्रकार वर्णना रही वर्णना अनुजाई प्राय समान आसीबो किंतु टिके अलग प्रकार रही रेवती से बलराम सहित प्रेम संपर्क गढ़ी उठीला यहाँ हूँ सत्ययुगर कथा सत्ययुगर जो रेवती और बलराम प्रेम संपर्क गढ़ी उठीला एवं बलराम तो होती शेषराग अनंत अवतार से जिते मधे प्रेम संपर्क गढ़ी उठिला किंतु से दुईज मिलन हेब के
ना ସେମାନଙ୍କର ଦାପର ଯୁଗରେ ସେ ଦୁଇ ଜଣଙ୍କର ମିଳନ ହେବ ବୋଲି ମଧ୍ୟ କୁହାଯାଇଥିଲା ଯେଉଁ ବ୍ରହ୍ମ ଶୂନ୍ୟ ବଳି ଆସିଥିଲା ତେଣୁ ଗର୍ଗ ସଂହିତାର ଯେଉଁ ବର୍ଣ୍ଣନା ଅନୁଯାୟୀ ଗର୍ଗ ସଂହିତାରେ ବର୍ଣ୍ଣନା ଅନୁଯାୟୀ ଯେ ରେବତୀ ସେ ପୂର୍ବରୁ ଥିଲେ ଯେଉଁ ବ୍ରହ୍ମାଙ୍କର ଯେଉଁ ପୁତ୍ର ସ୍ୱୟମ୍ଭୁ ମନୁଙ୍କର ସେ କନ୍ୟା ଥିଲେ ଏଇ ଯେଉଁ ରେବତୀ ତାଙ୍କର ନାମ ଥିଲା ସେତେବେଳେ ରେବତୀ ନଥିଲା ତାଙ୍କର ନାମ ଥିଲା ଜ୍ୟୋତିଷ୍ମତୀ ଏଇ ଯେଉଁ ଜ୍ୟୋତିଷ୍ମତୀ ସେ ସ୍ୱୟମ୍ଭୁ ମନୁଙ୍କର କନ୍ୟା ଭାବରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଯେତେବେଳେ ତାଙ୍କୁ ପଚାରିଲେ ଯେ କିଭଳି ସେ ତାଙ୍କର ଯେଉଁ ବିବାହ ପାଇଁ ଯେତେବେଳେ ବିବାହ ଯୋଗ୍ୟ ହେଲେ ସେତେବେଳେ ତାଙ୍କର ପିତା ପଚାରିଲେ ଯେ କିଭଳି ତୁମେ ବର ଚାହୁଁଛ ସେତେବେଳେ ସେ କହିଥିଲେ ଯେ ଯେତେବେଳେ ଏଇ ପୃଥିବୀର ସବୁଠାରୁ ଶକ୍ତିଶାଳୀ ପୁରୁଷଙ୍କୁ ମୁଁ ବିବାହ କରିବା ପାଇଁ ଚାହୁଁଛି ସେତେବେଳେ ମନୁ କ'ଣ କରିଥିଲେ ସେ ଇନ୍ଦ୍ରଙ୍କର ପରାମର୍ଶ ଲୋଡ଼ିଥିଲେ ଏବଂ ଇନ୍ଦ୍ର ବୋଧ ହୁଏ ଶକ୍ତିଶାଳୀ କିନ୍ତୁ ଇନ୍ଦ୍ର କହିଲେ ମୋ ଠାରୁ ବାୟୁଦେବତା ଆହୁରି ଶକ୍ତିଶାଳୀ ତେଣୁ ସେମାନେ ବାୟୁଦେବତା ନିକଟରେ ପହଞ୍ଚିଲେ କନ୍ୟାକୁ ନେଇ ଏବଂ ବାୟୁଦେବତା କହିଲେ ଯେ ପୃଥିବୀ ଦେବତା ହେଉଛନ୍ତି ସବୁଠାରୁ ଶକ୍ତିଶାଳୀ ତାପରେ ପୃଥିବୀ ଦେବତାଙ୍କ ନିକଟରେ ପହଞ୍ଚିବାରୁ ପୃଥିବୀ କହିଲେ ଯେ ନାଗ ଦେବତା ବା ନାଗ ଶେଷ ନାଗ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ବା ବଳଶାଳୀ ସେ ହେଉଛନ୍ତି ସବୁଠାରୁ ବଳଶାଳୀ ତାପରେ ଏଇ ଯେଉଁ ଜ୍ୟୋତିଷ୍ମତୀ ସେ ଶେଷନାଗଙ୍କୁ ପତି ରୂପରେ ପାଇବା ପାଇଁ ସେ ବ୍ରହ୍ମାଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ ଶେଷନାଗଙ୍କୁ ସେ ପତି ରୂପରେ ପାଇବେ ତେଣୁ ବ୍ରହ୍ମାଙ୍କର କଠୋର ତପସ୍ୟା କରିବାକୁ ଲାଗିଲେ ଏଇ ଜ୍ୟୋତିଷ୍ମତୀ ଯାହାଫଳରେ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ତାଙ୍କୁ ମଧ୍ୟ ବର ପ୍ରଦାନ କରିଥିଲେ ଯେ ଦାପର ଯୁଗରେ ଏଇ ଯେଉଁ ଶେଷନାଗ ସେ ବଳରାମ ରୂପରେ ଅବତୀର୍ଣ୍ଣ ହେବେ ଏବଂ ସେହି ସମୟରେ ତୁମେ ତାଙ୍କୁ ବରଣ କରିପାରିବ ତାଙ୍କୁ ପତି ରୂପରେ ପ୍ରାପ୍ତ ହୋଇପାରିବ ତାପରେ ଏଇ ଯେଉଁ ଜ୍ୟୋତିଷ୍ମତୀ ସେ ପରଜନ୍ମରେ ଯେ ମହାରାଜା ରେବତଙ୍କର କନ୍ୟା ରୂପରେ ରେବତୀ ନାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାପରେ ଯେତେବେଳେ ସତଯୁଗରେ ପୃଥିବୀରେ ଯେଉଁ ରେବତ ଏବଂ ରେବତ ନାମକ ଏକ ରାଜା ସତଯୁଗରେ ସେ ରାଜତ୍ୱ କରିଥିଲେ ଏବଂ ତାଙ୍କର କନ୍ୟା ଥିଲେ ସେଇ ଯେଉଁ ରେବତୀ ଏବଂ ଯେତେବେଳେ ସେ ବିବାହ ଯୋଗ୍ୟ ହେଲେ ସେତେବେଳେ ସେ କ'ଣ କଲେ ନା ତାଙ୍କର ଯୋଗ୍ୟ ବରର ସନ୍ଧାନରେ ବାହାରିଲେ ମାତ୍ର ପୃଥିବୀ ସାରା କୌଣସି ସେହିଭଳି ଉପଯୁକ୍ତ ବର ସେମାନେ ପାଇଲେ ନାହିଁ ତାପରେ ସେମାନେ ଯେଉଁ ତାଙ୍କର ଏହି ସମସ୍ୟାର ସମାଧାନ ନିମନ୍ତେ ସେ ବ୍ରହ୍ମାଙ୍କର ପରାମର୍ଶ ଲୋଡ଼ିବା ପାଇଁ ବ୍ରହ୍ମଲୋକ ଗଲେ ଏବଂ ବ୍ରହ୍ମା ମଧ୍ୟ ପୃଥିବୀ ପୃଷ୍ଠରେ ଭଗବାନ ଏଇ ଯେଉଁ ବଳରାମଙ୍କର କୃଷ୍ଣଙ୍କର ବଡ଼ ଭାଇ ବଳରାମଙ୍କର କଥା କହିଲେ ଏବଂ ଆପଣଙ୍କ କନ୍ୟା ପାଇଁ ସେ ହେଉଛନ୍ତି ଉପଯୁକ୍ତ ତାପରେ ସେମାନେ ଏ ଦୁଇ ଜଣ ଯାକ ରେବତୀ ଏବଂ ଯେଉଁ ତାଙ୍କର ପିତା ସେତେବେଳେ ସେ ରେବତୀ ନାମରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଯେଉଁ ପିତାଙ୍କ ସହିତ ରେବତୀ ସେମାନେ ବହୁତ ଆନନ୍ଦିତ ହୋଇଗଲେ ଏବଂ ସେମାନେ ଯେତେବେଳେ ଆସିଲେ ପୃଥିବୀ ଲୋକରେ ପହଞ୍ଚିଲେ ସେତେବେଳେ ମନୁଷ୍ୟମାନଙ୍କର ଆକାର ସେ ବହୁତ ଛୋଟ ଥିଲା ଏବଂ ବଳରାମଙ୍କ ଏହା ମଧ୍ୟ ସେ ବୁଝିପାରିନଥିଲେ ଯେ ମଣିଷମାନଙ୍କର ଆକାର ଆମଠାରୁ ବହୁତ ଛୋଟ କାହିଁକି ହେଲା ତାପରେ ରେବତୀଙ୍କର ପିତା ବଳରାମଙ୍କୁ ଯେତେବେଳେ ବିବାହ ପାଇଁ କହିଲେ ସେତେବେଳେ ବ୍ରହ୍ମାଙ୍କର ଆଦେଶ କଥା ମଧ୍ୟ ଜଣାଇଥିଲେ ବଳରାମଙ୍କୁ ତାପରେ ସେ କହିଲେ ଯେ ଆପଣ ବଳରାମ କହିଲେ ଯେ ଆପଣ ଯେତେବେଳେ ବ୍ରହ୍ମଲୋକକୁ ଗଲେ ବ୍ରହ୍ମଲୋକରୁ ଫେରିବା ସମୟରେ ସତଯୁଗ ଏବଂ ତ୍ରେତା ଯୁଗର ଅବସାନ ଘଟି ବର୍ତ୍ତମାନ ଦାପର ଯୁଗ ରହିଛି ଦାପର ଯୁଗ ପ୍ରଭାବରେ ଯେଉଁ ମଣିଷର ଆକାର ଏଇଭଳି ଭାବରେ ଛୋଟ ରହୁଛି ତେଣୁ ଆପଣଙ୍କର କନ୍ୟାଙ୍କୁ ତ ମୁଁ ନିଶ୍ଚିତ ଭାବରେ ବିବାହ କରିବି କିନ୍ତୁ ତାଙ୍କର ଆକାରକୁ 21 ହାତରୁ ମୁଁ 7 ହାତରୁ ଆହୁରି ଛୋଟ କରିଦେବି ତାପରେ ଯାଇ ବିବାହ ହେବି ତାପରେ କ'ଣ କଲେ ନା ରେବତୀଙ୍କର ଯେଉଁ 21 ହାତର କନ୍ୟାଙ୍କୁ ସେ କ'ଣ କଲେ ନିଜର ଲଙ୍ଗଳର ମନରେ ତାଙ୍କୁ ବହୁତ ଦବେଇବାକୁ ଲାଗିଲେ ମାତ୍ର ରେବତୀଙ୍କୁ ବହୁତ କଷ୍ଟ ହେଲା କିନ୍ତୁ ବଳରାମ ତାଙ୍କୁ ସହିଯିବା ପାଇଁ କହିଲେ ଉଚ୍ଚତା କମ୍ ହେଲେ ସେ ଆହୁରି ସୁନ୍ଦର ଦେଖାଯିବେ ଆହୁରି ସୁନ୍ଦରୀ ଦେଖାଯିବେ ତାପରେ ସେ କଷ୍ଟ ସହ୍ୟ କରି ସେ ଯେତେବେଳେ ତାଙ୍କର ଲଙ୍ଗଳରେ ଦବେଇ ତାଙ୍କର ଆକାର ଯେତେବେଳେ ଉଚ୍ଚତା ଯେତେବେଳେ ଠିକ୍ କରିଦେଲେ ତାପରେ ସେ ବହୁତ ସୁନ୍ଦରୀ ଦେଖାଗଲେ ଏବଂ ତାପରେ ତାଙ୍କର ପିତା ମଧ୍ୟ ବହୁତ ଖୁସି ହୋଇଗଲେ ଏବଂ ତାଙ୍କର ଆଡ଼ମ୍ବର ସହକାରେ ରେବତୀଙ୍କ ସହିତ ବଳରାମଙ୍କର ଯେଉଁ ବିବାହ ସମ୍ପନ୍ନ ହେଲା କୃଷ୍ଣ ବଳରାମ ଏ ଯେଉଁ କୃଷ୍ଣ ଥିଲେ ନାରଦ ଥିଲେ ସେଠାରେ ଉପସ୍ଥିତ ଥିଲେ ତାପରେ ଏଇଭଳି ଭାବରେ ତାଙ୍କର ବିବାହ ହେଲା ଦାମ୍ପତ୍ୟ ଜୀବନ ତାଙ୍କର ଆରମ୍ଭ ହେଲା ଏବଂ ରେବତୀ ଏବଂ ବଳରାମଙ୍କର ମଧ୍ୟ ତାଙ୍କର ଦୁଇ ଜଣ ପୁତ୍ର ମଧ୍ୟ ଜନ୍ମ ହୋଇଥିଲେ ଜଣେ ପୁତ୍ରଙ୍କର ନାମ ଥିଲା ନିଶାଥା ଏବଂ ଆଉ ଜଣେ ପୁତ୍ରଙ୍କର ନାମ ଥିଲା ଉଲ୍ବୁଖା ଏଇଭଳି ଭାବରେ ଯେଉଁ ରେବତୀ ଏବଂ ବଳରାମଙ୍କର ବିବାହ କିଭଳି ଭାବରେ ହୋଇଥିଲା ଆପଣମାନେ ଶୁଣିଲେ 21 ହାତର କନ୍ୟାଙ୍କୁ 7 ହାତର ବର ଏଙ୍କର ବିବାହ କିଭଳି ସମ୍ପନ୍ନ ହେଲା ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଆଜି ପାଇଁ ରହୁଛି ଓଂ ବଳଦେବାୟ ନମଃ ଓଂ ବଳରାମ ଦେବାୟ ନମଃ।